ମୁଁ ପବିତ୍ର ଦାସ। ମୋ କବିତାର ଶୀର୍ଷକ କବିର ବିଚାର। କବିର ବିଚାର ନଥାଏ କେବେ, କବିର ବିଚାର ନଥାଏ କେବେ, ନଥାଏ ଭଲ ମନ୍ଦର ଫୁଆର। ଭାବୁଥାଏ, ଲେଖୁଥାଏ, ଗଢ଼ୁଥାଏ, ଭାଙ୍ଗୁଥାଏ, ସବୁବେଳେ ସବୁ ମୁହୂର୍ତ୍ତରେ। ଶବ୍ଦକୁ ଯୋଡ଼ି ଯୋଡ଼ି ଗଢ଼ୁଥାଏ କବିତାର କାନ୍ଥ। ଶବ୍ଦକୁ ଯୋଡ଼ି ଯୋଡ଼ି ଗଢ଼ୁଥାଏ କବିତାର କାନ୍ଥ। ଭାବନାକୁ ଗୁନ୍ଥି ଗୁନ୍ଥି ତଉଲୁଥାଏ ସେ ନିଜକୁ ବାସ୍ତବତା ସହ। କେତେବେଳେ ପ୍ରକୃତି ସହ ତ ପୁଣି କେତେବେଳେ ମାଟି ସହ ଯୋଡ଼ୁଥାଏ ସେ ସମ୍ପର୍କ। ମନ ତାର ଘୂରି ବୁଲୁଥାଏ ଅହରହ ପକ୍ଷୀଟେ ପରି। ଡେଣା ଛାଡ଼ି କେତେବେଳେ କୋଉଠି ସେ ଥକା ମାରେ କେବଳ। ଏକା ସେ ହିଁ ଜାଣିଥାଏ ତାର ମନ କଥା। ଶବ୍ଦର ମଞ୍ଜି ବୁଣି ଫଳାଏ ସେ ଉର୍ବର ସାହିତ୍ୟ। ଆଖିକୁ ନଥାଏ ନିଦ, ମନକୁ ନଥାଏ ଶାନ୍ତି। ଦେହରୁ ଝାଳ ବୋହିଲା ପରି ନିଗୁଡ଼ୁଥାଏ କଲମରୁ ସ୍ୟାହି। ସୁନ୍ଦର ସୃଷ୍ଟିଟେ ଉତୁରି ନ ଯିବା ଯାଏ କବିର ନଥାଏ ବିଶ୍ରାମ। କାହା ହାନି ଲାଭରେ ନଥାଏ ଉତ୍ସୁକତା। ସୁଖ ଦୁଃଖକୁ ତ୍ୟଜ୍ୟ କରି ବୁଲୁଥାଏ ସେ ଆତ୍ମସନ୍ଧାନରେ। ଲଭିବାକୁ ଜଗତରେ ଏକ ସନ୍ନ୍ୟାସୀ ପରି ମହାନିର୍ବାଣ। ଧନ୍ୟବାଦ।